ଜୀବନ ସୁନା ଜୀବନ ଧନ ହଜି ଯାଇଛନ୍ତି। ଏ କାଲି ଜାଗର ଯାତ୍ରା ହଉଥିଲା ଜୟରାମପୁରରେ, ସିଏ ତାଙ୍କ ଯୋଗୀ ନାହିଁ ବୋଲି ସିଏ କହି କହି ଖୋଜୁଥାନ୍ତି, ଘର ଘର ଭିକ୍ଷା ମାଗୁଥାନ୍ତି। ହଉ ଟିକିଏ ତମେ ଏତେ ବାଟ ବୁଲିଲଣି, ଟିକିଏ ବିଶ୍ରାମ ନିଅ, ଏ ନିକଟରେ ନିଶ୍ଚିତ ଥିବେ, ସେ ଆସିନା ପହଞ୍ଚି ଯିବେ। ହଉ ଟିକିଏ ବିଶ୍ରାମ ନେଇଯ। ତମେ ଯେଉଁଠି ବି ମନା ତାକୁ ରଖିଛ ନା କାହିଁକି, ତାକୁ ଭଲରେ ରଖିଥାଅ, ଘଣ୍ଟ ଘୋଡ଼ାଇ ରଖିଥାଅ। ଦେବ ଲକ୍ଷ୍ମଣ ରେଖା।
ଜଳ ବିନା ମାଛ ଯେମିତି ଛଟପଟ ହୁଏ ରହିପାରେ ନା, ମୁଁ ସେମିତି ମୋ ସ୍ୱାମୀ ବିନା ରହିପାରୁ ନାହିଁ। ଆଜକୁ ଛଅ ମାସ ହେଲା, ଛଅ ଦିନକୁ କଣ୍ଟ ଦେଇ କେଉଁ ଆଡେ ଛାଡ଼ି ଚାଲିଗଲେ ମଉସା। ଦେଖିଲ ପେଟକୁ ଦାନା ନାହିଁ କି ମୁଣ୍ଡକୁ ଟିକେ ତେଲ ବି ନାହିଁ। ଏ ମଉସା, ଆପଣ ଯଦି ଅନୁମତି ଦେବେ, ଗାଁ ଗହଳିରେ ମୁଁ ଜାଣିଛି କେତେ ମା ମାନେ ଦୟାଳୁ ଅଛନ୍ତି, ବାବୁ ମାନେ ବି ଦୟାଳୁ ଅଛନ୍ତି। ସେ ମାଗି ମାଗି ବହୁତ ବାଟରୁ ଆସିଲାଣି ଓଷା, ଏଇ ନିକଟରେ ସେ ଅଛି ଓଷା, ତାଙ୍କୁ ତମକୁ ଭେଟ କରେଇ ଦିଆଯିବ। କିନ୍ତୁ ଆପଣ ସେ ନିବେ ତମ ସ୍ୱାମୀ କି ଆଉ କାହାର ସ୍ୱାମୀ ସିଏ ହେଇଥିବ କଣ? ଏ ମଉସା, ହଁ ଦେଖିଲ ଏ ଗ୍ରାମରେ କେତେ ବାବୁ ମାନେ ମା ମାନେ ବସିଛନ୍ତି, ଟଙ୍କିଆ ଠୁ ତେଲ ସିନା ପେଟରେ ମୋତେ କିଛି ଦାନ। ହଉ ଟିକେ ଭିକ୍ଷା ଦୀପଦ ମାଗି ଦିଅ। କଣ ଭାବିଲି ଜାଣିଲ ନାହିଁ, ସୁର ସାରଥି ଜେଲ ରଥି ଜାଣିଦେବ କେତେ ଠକ ମଣ୍ଡ। ତମେ ସତରେ କଣ ମୋ ମନର ମଣିଷ? ତମେ ସତରେ କଣ ମୋ ହାର୍ଟ? ତମେ କଣ ଫୁସୁ ଫୁସୁ ହିମ? କିଏ ତୁମେ ଗାନାଥ? ସତରେ ତମେ କଣ? କିଏ ତୁମେ ଗାନାଥ? ଦୁଆର କିଏ
ଜୀବ ସଭା ମଧ୍ୟରୁ सीधा प्रश्न पदे पचार जोगियाणी कूले जना मार Thank you.
ସମସ୍ତେ ଜାଣନ୍ତି ଶ୍ରୀମନ୍ଦିରରେ ଯୋଗୀ ଭିକାରୀମାନଙ୍କର ସବୁବେଳେ ଆରାଧ ବନିଥାଏ କିମ୍ବା ମହାପ୍ରସାଦରେ କିଏ ପାଇବା ପାଇଁ ଯୋଗୀମାନଙ୍କର ସବୁବେଳେ ମନବଳି ଥାଏ ତେଣୁକରି ସେ ସବୁବେଳେ ଶ୍ରୀକ୍ଷେତ୍ରରେ ବୁଲୁଛନ୍ତି ସବୁ ଶ୍ରୀକ୍ଷେତ୍ର ବିଷୟରେ ଜାଣିଥିବେ ନା ମୋତେ ଗଲାବେଳକୁ କହିଥିଲେ ପଦେ ତେଣୁକରି ସମସ୍ତେ ଜାଣନ୍ତି ସିଂହଦ୍ୱାର ହସ୍ତିଦ୍ୱାର ଅଶ୍ୱଦ୍ୱାର ବ୍ୟାଘ୍ରଦ୍ୱାର ଏବଂ ସ୍ୱର୍ଗଦ୍ୱାର ପାଞ୍ଚଟା ଦ୍ୱାର ପାଞ୍ଚଟା ଦ୍ୱାର ମୁଁ ସିନା ହସ୍ତି ଅଶ୍ୱ ପାଞ୍ଚ କହିଲି ଅନ୍ୟ କିଛି ଯଦି ନାମ ଜାଣିଛନ୍ତି ମୋତେ ଟିକେ କହି ଯୋଗୀ ବେଟା ଶ୍ରୀକ୍ଷେତ୍ର ବା କୋଇଲି ବୈକୁଣ୍ଠ ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ରକୁ କୁହାଯାଏ ଏଇ ପରିବର୍ତ୍ତେ ସିଏ ଯୋଉ ପାଞ୍ଚ ଦ୍ୱାର ନାଁ ଛାଡି ଆଉ ଅନ୍ୟ କଣ ଦ୍ୱାରର ନାଁ ଜାଣିଛନ୍ତି କି ଶରୀରରୁ କଣ ହୁଏ ଆତ୍ମା ଚାଲିଥାଏ ସେଇଟା ଗୋଟେ ମୁକ୍ତି ଦ୍ୱାର ବୋଲି କହିଛନ୍ତି ତେଣୁକରି ପାଞ୍ଚ ଦ୍ୱାର ଆଉ ପାଞ୍ଚ ଦ୍ୱାର ହଉଛି ମୁଁ କହୁଛି ପଞ୍ଚ ଆତ୍ମା ବୋଲି ଯା